ବନ୍ଧୁଗଣ ଓଡ଼ିଆ ଏଜୁକେସନ୍ ସେଣ୍ଟର ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଜିର ଏହି ଇମ୍ପୋର୍ଟାଣ୍ଟ କ୍ଲାସ୍ଟିକୁ। ଆଶା କରୁଛି କ୍ଲାସ୍ ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିନ୍ତ ଭାବେ ଭଲ ଲାଗିଥିବ ଏବଂ ଆପଣଙ୍କର ହୃଦୟକୁ ସ୍ପର୍ଶ କରିଥିବ। ତାହେଲେ ନିଶ୍ଚିନ୍ତ ଭାବେ ଲାଇକ୍ଟିଏ କରିଦିଅନ୍ତୁ, ତତ୍ସହିତ ନିଜର ସାଙ୍ଗସାଥିମାନଙ୍କୁ ଯେମିତି ସେୟାର କରିବାକୁ ଭୁଲିବେ ନାହିଁ। ଯଦି ଆମ ଚ୍ୟାନେଲକୁ ଆପଣମାନେ ପ୍ରଥମ କରି ଆସିଛନ୍ତି କିମ୍ବା ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଯେତେବେଳେ ବି ଓଡ଼ିଆ ଏଜୁକେସନ୍ ସେଣ୍ଟର ତରଫରୁ ଭିଡ଼ିଓ ଗୁଡ଼ିକ ଅପଲୋଡ଼ ହେବ ସର୍ବପ୍ରଥମେ ଆପଣଙ୍କ ପାଖକୁ ନୋଟିଫିକେସନ୍ଟିଏ ଯିବ, ଯାହାଦ୍ୱାରା ଆପଣ ପ୍ରଥମେ ଭିଡ଼ିଓ ଗୁଡ଼ିକ ଦେଖିପାରିବେ। ତ ଆସନ୍ତୁ କାଳ ବିଳମ୍ବ ନକରି କ୍ଲାସ୍ ଉପରେ ଯିବା। ତ ଆଜିର ଯେଉଁ କ୍ଲାସ୍ଟି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି, ତ ଖାସ୍ କରି ଯେଉଁ ପିଲାମାନେ ସପ୍ତମ ଶ୍ରେଣୀ ପଢ଼ୁଛନ୍ତି ଅର୍ଥାତ୍ ସପ୍ତମ ଶ୍ରେଣୀ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ଏହି ଭିଡ଼ିଓଟିଏ ଅଟେ। ବିଷୟ ସାହିତ୍ୟ, ଆଲୋଚ୍ୟ ପ୍ରସଙ୍ଗ ରହିଛି ରାମାୟଣ କଥା, ଲେଖିଛନ୍ତି ମଧୁସୂଦନ ରାଓ। ତ ପିଲାମାନେ ରାମାୟଣ କଥାର ପାର୍ଟ ୱାନ୍ ଭିଡ଼ିଓ ଆମର ଏହି ଚ୍ୟାନେଲରେ ଅପଲୋଡ଼ ଅଛି, ଡିସ୍କ୍ରିପ୍ସନ୍ରେ ମଧ୍ୟ ମୁଁ ତାର ଲିଙ୍କ ଦେଇଦେବି ଭିଡ଼ିଓ ତଳପଟେ। ତ ଡିସ୍କ୍ରିପ୍ସନ୍ରେ କ୍ଲିକ୍ କଲା ପରେ ମଧ୍ୟ ଆପଣ ଭିଡ଼ିଓର ଲିଙ୍କ ପାଇପାରିବେ ଏବଂ ଭିଡ଼ିଓଟିକୁ ଦେଖିପାରିବେ। ତ ସେଥିରେ ଆମେ କବି ପରିଚୟ କ'ଣ ପିଲାମାନେ, ତୁମେ ସର୍ବଦା ମନେ ରଖିଥିବ, ଯଦି କବିତା ଥିବ, ହେଲା, ଯଦି କବିତା ଥିବ ତାହେଲେ ଆମେ କହିପାରିବା ଯିଏ ଲେଖିଛନ୍ତି ତାଙ୍କୁ କହିବା କବି, କିନ୍ତୁ ଯଦି ଗପ ଥିବ ବା ପ୍ରବନ୍ଧ ଥିବ ତାହେଲେ ଆମେ କହିପାରିବା ଲେଖକ, ଠିକ୍ ଅଛି। ତ କେବେ ବି ଲେଖକକୁ କବି କିମ୍ବା କବିକୁ ଲେଖକ କହିବ ନାହିଁ, ବୁଝିହେଉଛି ନା ପିଲାମାନେ। ତ ପାର୍ଟ ୱାନ୍ ଭିଡ଼ିଓରେ ଆମେ ଏପର୍ଯ୍ୟନ୍ତ ଆଲୋଚନା କରିଥିଲେ ଯେ କୈକେୟୀ ମନ୍ଥରା ନାମକ ଜଣେ ଦୁଷ୍ଟ ଦାସୀଙ୍କ କୁମନ୍ତ୍ରଣାରେ ପଡ଼ି ଦଶରଥଙ୍କୁ ଦୁଇଟା ବର ମାଗିଥିଲେ। ଆଚ୍ଛା, ସେ ଦୁଇଟା ବର କ'ଣ ଥିଲା ପିଲାମାନେ କମେଣ୍ଟସ୍ରେ ଜଣାଅ, ଯେହେତୁ ପୂର୍ବରୁ ଆଲୋଚନା କରାଯାଇଛି ପାର୍ଟ ୱାନ୍ ଭିଡ଼ିଓରେ। ଯେଉଁମାନେ ପାର୍ଟ ୱାନ୍ ଭିଡ଼ିଓଟିକୁ ଭଲ ଭାବରେ ଦେଖିଛ ସେମାନେ କମେଣ୍ଟସ୍ ମାଧ୍ୟମରେ ଜଣାଇପାରିବ ଯେ ବର ଦୁଇଟି କ'ଣ ଥିଲା। ତ ତୁମେ ଜାଣିଛ ପ୍ରଥମ ବର ଥିଲା ଭରତ ରାଜା ହୁଅନ୍ତୁ, କୈକେୟୀଙ୍କ ପୁତ୍ର କିଏ, ଭରତ, କୌଶଲ୍ୟାଙ୍କ ପୁତ୍ର ସେନା ରାମ। ଅପର ବର କ'ଣ ଥିଲା, ଯେ ରାମ 14 ବର୍ଷ ବନବାସ ଯିବେ, କେତେ ବର୍ଷ ପିଲାମାନେ 14 ବର୍ଷ ବନରେ କଟେଇବେ, ନାଇଁ କି। ଆଚ୍ଛା, ଦଶରଥ ଅତ୍ୟନ୍ତ ସତ୍ୟପରାୟଣ ଥିଲେ, ସେ ବଚନ ଯେହେତୁ ଦେଇଥିଲେ, ଯେହେତୁ କୈକେୟୀ ଦଶରଥଙ୍କ ସେବା କରି ଦଶରଥଙ୍କୁ ମୃତ୍ୟୁମୁଖରୁ ଫେରାଇ ଆସିଥିଲେ, ସେତେବେଳେ ତୁମର ଦଶରଥ ଦୁଇଟା ବର ମାଗିବା ପାଇଁ କହିଥିଲେ। ତ କୈକେୟୀ କ'ଣ କହିଲେ, ସମୟ ଆସିଲେ ମୁଁ ମାଗିନେବି। ତ ଯେହେତୁ ସେ ଦୁଇଟି ବର ଦେବା କଥା ତାଙ୍କ ବଚନ ଦେଇଥିଲେ, ତେଣୁ ସତ୍ୟ ରଖିବା ପାଇଁ ସତ୍ୟପରାୟଣ ଥିଲେ, ସେ କେବେ ହେଲେ ସତ୍ୟଭଙ୍ଗ କରିନଥିଲେ, ସେ ପୂର୍ବରୁ ମଧ୍ୟ ବର୍ତ୍ତମାନ ମଧ୍ୟ ସତ୍ୟଭଙ୍ଗ କରିନଥିଲେ। ତ ତେଣୁ ଯେହେତୁ ସତ୍ୟଭଙ୍ଗ କରିନଥିଲେ, ଯାହା ବଚନ ଦେଇଥିଲେ ତାହା ପୂରଣ କରିଆସୁଥିଲେ, ତ ନିଶ୍ଚିନ୍ତ ଭାବେ ଏଇଟା ମଧ୍ୟ ପୂରଣ କରିବା କର୍ତ୍ତବ୍ୟ କି ନାହିଁ ପିଲାମାନେ, କର୍ତ୍ତବ୍ୟ। ସେ ପୂର୍ବେ ଦୁଇଟି ବର ଦେବେ ବୋଲି ଅଙ୍ଗୀକାର କରିଥିଲେ, ବର୍ତ୍ତମାନ ତାହା ଲଙ୍ଘନ କରିନପାରିଲେ, ଯେହେତୁ ବଚନ ଦେଇଦେଇଥିଲେ ଯେ ତୁମେ ଯେଉଁ ଦୁଇଟା ବର ମାଗିବ ମୁଁ ତାହା ପୂରଣ କରିବି, ଯେହେତୁ ବଚନ ମାଗିଲେ ତ ପୂରଣ କରିବା ପାଇଁ ବାଧ୍ୟ। ସୁତରାଂ ରାମକୁ ବନଗମନ କରିବାକୁ ହେଲା, ରାମ ମଧ୍ୟ ପିତୃସତ୍ୟ ପାଳନ କରି ପିତାଙ୍କ କଥା ଆଦେଶକୁ ମାନି ପିତାଙ୍କ ସତ୍ୟ ରକ୍ଷା ପାଇଁ ସେ ମଧ୍ୟ ବନକୁ ଗମନ କଲେ। ତ ପିଲାମାନେ ବୁଝିପାରିଲ ନା ନାହିଁ, ଯେହେତୁ ରାମ ଜଣେ ଭଲ ରାଜା ଥିଲେ, ରାମଙ୍କୁ ବନବାସ ପଠାଇ ଦିଆଗଲା, ରାମ ମଧ୍ୟ ବନବାସ କଲେ, ତ ସେଇ ରାଜ୍ୟର ଯେଉଁ ଲୋକମାନେ ଥିଲେ, ପ୍ରଜାମାନେ ଥିଲେ, ସେମାନେ କ'ଣ ଭାବିଲେ, ରାମ ଜଣେ ଭଲ ରାଜା ଥିଲେ, ପ୍ରଜାମାନଙ୍କର ମଙ୍ଗଳ କରୁଥିଲେ, ନିଶ୍ଚିନ୍ତ ଭାବେ ତାଙ୍କ ଭିତରେ ହାହାକାର ହେବ। ଆଶ୍ଚର୍ଯ୍ୟଜନକ, ରାମ ଭଳିଆ ଜଣେ ମହାନ ପୁରୁଷ, ବୀର ପୁରୁଷ, ପ୍ରଜାବତ୍ସଳ, ପ୍ରଜାପ୍ରେମୀ ରାଜାଙ୍କୁ ଯଦି ବନବାସ ପଠାଇ ଦିଆଯିବ, ନିଶ୍ଚିନ୍ତ ଭାବେ ଲୋକମାନଙ୍କ ଭିତରେ ହାହାକାର ହୋଇଗଲା, ଘରେ ଘରେ କ୍ରନ୍ଦନର ରଳ ଉଠିଲା। ପ୍ରଜାମାନେ ଏତେ ଭଲ ପାଉଥିଲେ ପ୍ରଭୁ ରାମଚନ୍ଦ୍ରଙ୍କୁ, ଶେଷରେ ସେମାନେ କାନ୍ଦିବାକୁ ମଧ୍ୟ ଲାଗିଲେ। ତ ପିଲାମାନେ ବୁଝିପାରୁଛ ନା ନାହିଁ, ପ୍ରେମ ଭକ୍ତି ଏଗୁଡ଼ିକ ଅତ୍ୟନ୍ତ ମହାନ ଅଟେ।
ପରବର୍ତ୍ତୀ ଯିବା ରାମ ମିଥିଳା ରାଜ୍ୟର ଅଧିପତି ଜନକଙ୍କର କନ୍ୟା ପରମା ସୁନ୍ଦରୀ ସର୍ବଗୁଣାଳକୃତ କୃତା ସୀତାଙ୍କୁ ବିବାହ କରିଥିଲେ। କାହାକୁ ବିବାହ କରିଥିଲେ? ମିଥିଳା ରାଜ୍ୟର ଅଧିପତି ରାଜା କିଏ ଥିଲେ? ଜନକ। ଜନକଙ୍କ କନ୍ୟା କିଏ ଥିଲେ? ସୀତା। ତ ସୀତାଙ୍କୁ ସେ ବିବାହ କରିଥିଲେ। ରାମ ବନ ଯିବେ ଶୁଣି ସୀତା ଏବଂ ଲକ୍ଷ୍ମଣ ତାହାଙ୍କ ସଙ୍ଗରେ ଯିବା ପାଇଁ ପ୍ରାର୍ଥନା କଲେ। ତ ରାମଙ୍କ ସହିତ କିଏ କିଏ ବନବାସ ଯାଇଥିଲେ? ସୀତା ଯାଇଥିଲେ, ତାଙ୍କର ଧର୍ମପତ୍ନୀ, ଏବଂ ଭାଇ ଲକ୍ଷ୍ମଣ ମଧ୍ୟ ଯାଇଥିଲେ। ସେ ବାରମ୍ବାର ବାରଣ କଲେ ହେଁ ସେମାନେ ତାଙ୍କ ସଙ୍ଗରେ ବନକୁ ପ୍ରସ୍ଥାନ କଲେ। ରାମଚନ୍ଦ୍ର ମନା କଲେ ଯେ ପିତୃସତ୍ୟ ପାଳନ ପାଇଁ ମୁଁ ଯିବି, ତୁମେମାନେ କ'ଣ ପାଇଁ କଷ୍ଟ ସହିବ। ତ ତଥାପି ସେମାନେ ଗଲେ। ପ୍ରିୟତମ ପୁତ୍ର ରାମଙ୍କର ବନବାସ କଷ୍ଟ କଥା ଭାଳି ଭାଳି ଦଶରଥ ପ୍ରାଣତ୍ୟାଗ କଲେ। ତ ଯେହେତୁ ବଚନ ଦେଇଛନ୍ତି ପିତା ଦଶରଥ, ତେଣୁ ରାମଚନ୍ଦ୍ରଙ୍କୁ ବନବାସ ଯିବା ପାଇଁ ହେଲା। ତ ସେଇ ଦୁଃଖରେ ଭାବି ଭାବି ଦୁଃଖ କଷ୍ଟ ସହି ସେ ନିଜର ପ୍ରାଣତ୍ୟାଗ କଲେ। ଭରତ ଏ ସମୟରେ ମାତୁଳାୟରେ ଥିଲେ। ମାତୁଳାୟ ମାନେ କ'ଣ? ପିଲାମାନେ ମାମୁଁ ଘରେ ଥିଲେ। ଭରତଙ୍କ ଏକଥା ଜଣା ନଥାଏ। ରାମଙ୍କର ବନବାସ ସମ୍ବାଦ ପାଇ ସେ ଅଯୋଧ୍ୟାକୁ ଆସି ଦେଖିଲେ ଯେ ଗଭୀର ଶୋକର ଛାୟା ଅଯୋଧ୍ୟାକୁ ଅନ୍ଧକାରମୟ ଘରି ରଖିଅଛି। ଯେତେବେଳେ ସମ୍ବାଦ ପାଇଲେ ଯେ ରାମ ବନବାସ ଗଲେ, ତ ପିଲାମାନେ ଭରତ ତୁମର ମାମୁଙ୍କ ଘରେ ଥିଲେ, ମାମୁଙ୍କ ଘରୁ ଯେତେବେଳେ ଖବର ପାଇଲେ ଯେ ଭ୍ରାତା ରାମଚନ୍ଦ୍ର ବନବାସ ପଳାଇଛନ୍ତି, ସେ ଆସିଲେ ଅଯୋଧ୍ୟାଙ୍କୁ ଆସିଲେ, ଦେଖିଲେ ଯେ ଅନ୍ଧକାରର ଶୋକ ରୂପକ ଛାୟା ଖେଳି ଯାଇଛି ଅଯୋଧ୍ୟାବାସୀଙ୍କ ନିକଟରେ। ତ ଦେଖିବା, ବ୍ୟତୀତ ଚିତ୍ତରେ ଭରତ ରାମଙ୍କୁ ଗୃହକୁ ଲେଉଟାଇ ଆଣିବା ନିମନ୍ତେ ବନକୁ ଗମନ କଲେ। ଯେହେତୁ ତାଙ୍କ ମାଆଙ୍କ କାରଣ ଯୋଗୁଁ ରାମଚନ୍ଦ୍ର ବନବାସ ଯାଇଥିଲେ, ତେଣୁ ଭରତ ଶ୍ରୀ ରାମଚନ୍ଦ୍ରଙ୍କୁ ଫେରାଇ ଆଣିବା ପାଇଁ ଚେଷ୍ଟା କଲେ। ତ ବନକୁ ମଧ୍ୟ ଯାଇଥିଲେ, ବଣକୁ ଫେରାଇ ଆଣିବା ପାଇଁ। ଚିତ୍ରକୂଟ ପର୍ବତରେ ଉପସ୍ଥିତ ହୋଇ ଭରତ ଦେଖିଲେ ଯେ ରାମ ସେଠାରେ ରାଜବେଶ ତ୍ୟାଗ କରି ଋଷିକୁମାରମାନଙ୍କ ପରି ଦିନ ଭାବରେ ଜୀବନଯାପନ କରୁଅଛନ୍ତି। ଦିନ ମାନେ ଦରିଦ୍ର, ଯେମିତି ମୁନି ଋଷିମାନେ ମାଗି ଯାଚିକି କ'ଣ ରାଜକୁମାର ଋଷିର କୁମାରମାନେ ରାଜ ରାମ କିଏ ଥିଲେ? ରାଜକୁମାର ଥିଲେ, ରାଜା ହେବାର ଥିଲେ, କିନ୍ତୁ ରାଜା ନ ହୋଇ ସେ ବନବାସରେ ଗମନ କଲେ। ତ ଗୋଟେ ଋଷି ଯେମିତି ଜୀବନଯାପନ କରେ, ଋଷିଙ୍କ ପୁତ୍ରମାନେ ରାମଚନ୍ଦ୍ର ମଧ୍ୟ ରାଜବେଶକୁ ପରିତ୍ୟାଗ କରି ରାଜ ଅଳଙ୍କାର ରାଜକୀୟ ପୋଷାକକୁ ପରିତ୍ୟାଗ କରି ରାଜକୀୟ ଭୋଗବିଳାସକୁ ତ୍ୟାଗ କରି ସେ ଋଷିମାନଙ୍କ ଭଳି ଜୀବନଯାପନ କରୁଥିଲେ। ଚିତ୍ରକୂଟ ପର୍ବତରେ, ମନେ ରଖିବ କେଉଁ ପର୍ବତରେ, ଚିତ୍ରକୂଟ ପର୍ବତରେ ଉପସ୍ଥିତ ହୋଇ ଭରତ ଦେଖିଲେ। କେଉଁ ପର୍ବତରେ? ଚିତ୍ରକୂଟ ପର୍ବତରେ କିଏ ଦେଖିଲେ? ଭରତ ଦେଖିଲେ। ଏବଂ କ'ଣ ଦେଖିଲେ ତାହା ତ ତୁମେ ଜାଣିଲ। ଭରତ ରାମଙ୍କର ଚରଣ ଧରି ଗୃହକୁ ଲେଉଟିବା ନିମିତ୍ତ ବ୍ୟାକୁଳ ଭାବରେ ରାମଚନ୍ଦ୍ରଙ୍କ ପାଦରେ ଲେଉଟି ଗଲେ ଏବଂ ଅନୁରୋଧ କଲେ, ଭ୍ରାତା ଆପଣ ଅଯୋଧ୍ୟାକୁ ଫେରିଆସନ୍ତୁ। ବାରମ୍ବାର ପ୍ରାର୍ଥନା କଲେ, ଗୁହାରି କଲେ, କହିଲେ, କିନ୍ତୁ ରାମ କୌଣସି ପ୍ରକାରେ ସମ୍ମତ ନ ହୋଇ ପିତାଙ୍କର ଅଙ୍ଗୀକାର ପାଳନ କରିବା ନିମିତ୍ତ ବନରେ ରହିଲେ। ଆଚ୍ଛା, ସେ ଯଦି ଭରତଙ୍କ କଥାରେ ପଳାଇ ଆସିଥାନ୍ତେ, ତାହେଲେ ପିତାଙ୍କ ଯେଉଁ ବଚନ ସତ୍ୟ ଯାଇଥାନ୍ତା କି ପିଲାମାନେ? ନାହିଁ ନା, 14 ବର୍ଷ ବନବାସ ଖଟିବା କଥା, ଯଦି 14 ବର୍ଷରୁ କମ୍ ତାହେଲେ ପିତୃସତ୍ୟ ପାଳନ ହେଲା ନାହିଁ। ତାହେଲେ ପିତାଙ୍କୁ ସେ କେତେ ମାନୁଥିଲେ, ପିତାଙ୍କ କଥାକୁ ଅକ୍ଷର ଅକ୍ଷର ପାଳନ କରୁଥିଲେ, ଯେଉଁ ପିତୃତ୍ୱ ସ୍ନେହ ତାଙ୍କର ଗୁଣାବଳୀ ରହିଛି, ଏଇଠୁ ଆମେ ଜାଣିବାକୁ ପାଉଛୁ। ଭରତ ନାନା ପ୍ରକାର ବୁଝାଇ ଅଯୋଧ୍ୟାଙ୍କୁ ପଠାଇ ଦେଲେ। ରାମଚନ୍ଦ୍ର ବୁଝାଇ ଦେଲେ ଭରତଙ୍କୁ, ନା ନା ବାବୁ, ଆଉ ମୁଁ ତ ପଳାଇ ଆସିଛି, ବର୍ତ୍ତମାନ ତୁ ସେଠାକାର ରାଜା ଭାବରେ ରାଜକାର୍ଯ୍ୟ କରିବୁ, ମୁଁ ତ ପଳାଇ ଆସିଛି, ଯେତେ ପର୍ଯ୍ୟନ୍ତ 14 ବର୍ଷ ବନବାସ ନ ସରିବ ମୁଁ ତ ଯିବି ନାହିଁ। ତ ପିଲାମାନେ କଥାଟି ବୁଝିପାରୁଛ ନା ନାହିଁ? ତାପରେ ଦେଖ କ'ଣ ହେଲା, ଆଗକୁ ଦେଖିବା।
ନିର୍ଲୋଭ, ଯାହାର ଲୋଭ ନଥାଏ ତାକୁ ନିର୍ଲୋଭ କୁହାଯାଏ, ଯାହାର ସ୍ୱାର୍ଥ କିଛି ନଥାଏ, ନିଜସ୍ୱ ସ୍ୱାର୍ଥ ତାକୁ ନିଃସ୍ୱାର୍ଥ କୁହାଯାଏ। ଭ୍ରାତୃଭକ୍ତ ଭରତ ଅଯୋଧ୍ୟାକୁ ଫେରିଆସି ରାମଙ୍କର ପାଦୁକାକୁ ସିଂହାସନରେ ସ୍ଥାପନ କରି ରାମଙ୍କର ଦାସପ୍ରାୟ ରାଜକାର୍ଯ୍ୟ ନିର୍ବାହ କରିବାକୁ ଲାଗିଲେ ଏବଂ ରାମଙ୍କ ପରି ରାଜଭୋଗ ପରିତ୍ୟାଗ କରି ବକଳବସନ ପରିଧାନ ଓ ଫଳମୂଳ ଆହାର କରି ଜୀବନଯାପନ କଲେ। ତାହାଙ୍କର ଏହି ପ୍ରକାର ସ୍ୱାର୍ଥ ତ୍ୟାଗ ଓ ବୈରାଗ୍ୟ ଦେଖି ସମସ୍ତେ ବିସ୍ମୟାନ୍ୱିତ ହୋଇ ଧନ୍ୟ ଧନ୍ୟ କହିବାକୁ ଲାଗିଲେ। ପ୍ରଭୁ ରାମଚନ୍ଦ୍ର ଯେଉଁ ଦୁଃଖ କଷ୍ଟରେ ଅଛନ୍ତି, ଭରତ ମଧ୍ୟ ସେହି ଦୁଃଖ କଷ୍ଟରେ ରହିବା ପାଇଁ ପ୍ରୟାସ କଲେ। ରାମଚନ୍ଦ୍ର ଯେଉଁ ପ୍ରକାର ବେଶ ପୋଷାକ, ଗଛର ବକଳ ଇତ୍ୟାଦି ପିନ୍ଧିଛନ୍ତି ସେ ମଧ୍ୟ ପିନ୍ଧିଲେ। ବକଳ ବସନ ପରିଧାନ କଲେ, ଫଳମୂଳ ଆହାର କଲେ, ରାଜକୀୟ ଯେଉଁ ଭୋଗବିଳାସ ସେଥିରୁ ସେ ମୁକ୍ତ ରହିଲେ ଏବଂ ସିଂହାସନରେ ରାମଙ୍କ ପାଦୁକା ରଖି, ଚପଲ ରଖି ରାଜକାର୍ଯ୍ୟକୁ ସେ ପରିଚାଳନା କରୁଥିଲେ। ତ ପିଲାମାନେ ବୁଝିପାରୁଛ ନା ନାହିଁ, ଭ୍ରାତୃତ୍ୱର ସ୍ନେହ କେତେ ରହିଛି ଦେଖ। ବର୍ତ୍ତମାନ ତ ଭାଇ ଭାଇ ମଧ୍ୟରେ କଳି ଲାଗିଛି, ଜମି ଜମା ସଂକ୍ରାନ୍ତିରେ କଳି, ଟଙ୍କା ପଇସାରେ କଳି, ତ ଏଡ଼େ ବଡ଼ ସିଂହାସନକୁ ସେ କେମିତି ଚଳାଇଥିଲେ ବୁଝିପାରୁଛ ନା ନାହିଁ ପିଲାମାନେ। ତ ଭରତଙ୍କୁ ତ ରାଜା ହେବାର ସୁଯୋଗ ମିଳିଥିଲା, ଆରାମରେ ସେ ହେଇଥାନ୍ତେ, ସିଂହାସନରେ ବସିଥାନ୍ତେ, କିନ୍ତୁ ନା, ମଣିଷର ବିବେକ ରହିଛି ପିଲାମାନେ, ସବୁବେଳେ ମନଠାରୁ ଉର୍ଦ୍ଧ୍ୱରେ ରହିଛି ବିବେକ। ତ ବିବେକ ଏବଂ ମନକୁ ଯଦି ତୁମେ ଏକ କରିପାରିଲ, ତାହେଲେ ତୁମେ ନିଶ୍ଚିନ୍ତ ଆଗେଇ ପାରିବ ଏବଂ ତୁମ ଭିତରେ ମାନବୀୟତା, ଯେଉଁ ମାନବୀୟ ଗୁଣାବଳୀ ରହିଛି, ତାର ବିକାଶ ମଧ୍ୟ ହେବ। ତାପରେ ଦେଖିବା, ତୁରନ୍ତ ରାମଚନ୍ଦ୍ର ପଞ୍ଚବଟୀ ବନକୁ ଗମନ କରି ସେଠାରେ ବାସ କଲେ। ତାପରେ ସେମାନେ ଗଲେ ପଞ୍ଚବଟୀ ବନକୁ। ରାମ ଓ ସୀତା ରାଜପୁତ୍ର ରାଜକନ୍ୟା ହେଲେ ହେଁ ସେମାନଙ୍କର ପରସ୍ପର ମଧ୍ୟରେ ଏପରି ସ୍ନେହ ଥିଲା ଯେ ସେମାନେ ବନବାସ କଷ୍ଟକୁ କଷ୍ଟ ବୋଲି ମଣିନଥିଲେ। ଏ ଯେଉଁ ବନବାସ ଯେଉଁ କଷ୍ଟ, ସେମାନେ ରାଜାରାଣୀ ଥିଲେ, ତ ରାଜାରାଣୀ ଲୋକମାନେ ବନବାସରେ ରହିବେ ମାନେ ନିହାତି ବହୁତ କଷ୍ଟ ସହିବାକୁ ପଡ଼ିଥିବ, ହଁ ନା ନାହିଁ। ତ ପରସ୍ପର ପରସ୍ପରକୁ ଏମିତି ସ୍ନେହ କରୁଥିଲେ ଯେ କଷ୍ଟ କ'ଣ ଲାଗୁଥିଲା ତାହା ଜାଣିପାରୁ ନଥିଲେ। ପଞ୍ଚବଟୀରେ କିଛି ଦିନ ବାସ କଲା ଉତାରୁ। ଦିନେ ରାମ ଓ ଲକ୍ଷ୍ମଣ ମୃଗାର୍ଥ ବନକୁ ଯାଇଥିବା ସମୟରେ ଲଙ୍କାର ରାଜା ରାବଣ ଆସି ସୀତାଙ୍କୁ ହରଣ କରି ନେଇଗଲା। ଦୁର୍ମତୀ ରାବଣ ସୀତାଙ୍କୁ ତାହାର ରାଣୀ କରିବା ନିମନ୍ତେ ପ୍ରଲୋଭନ ଦେଖାଇ ନାନା ପ୍ରକାର ଚେଷ୍ଟା କରିଥିଲା, କିନ୍ତୁ ମହାସତୀ ସୀତା ତାର ପ୍ରଲୋଭନରେ ଭୁଲି ନଥିଲେ। ତ ନିଷ୍ଠୁର ରାବଣ ତାଙ୍କୁ ବହୁ କଷ୍ଟ ଦେଲା, କିନ୍ତୁ ସୀତା କୌଣସି ପ୍ରକାରେ ତାହାର ଅନୁଗତା ହେଲେ ନାହିଁ। କେବଳ ରାମଙ୍କୁ ସର୍ବଦା ଧ୍ୟାନ କରି ସେ ଭୀଷଣ ରାକ୍ଷସ ପୁରୀରେ ଦିନ ଯାପନ କରିଥିଲେ। ତ ବହିରେ କ'ଣ ପଢ଼ିଲେ ପିଲାମାନେ, ତୁମେ ତ ୟାଠୁ ଆହୁରି ବଢ଼ିଆ ଷ୍ଟୋରୀ ଜାଣିଛ, ମୋତେ ତ ଆହୁରି ବଢ଼ିଆ ତୁମେ ଶୁଣେଇବ, ଏଇଟା ମୋର ବିଶ୍ୱାସ। ତ ନିହାତି ଭାବରେ ଏ ଷ୍ଟୋରିଟିକୁ କମେଣ୍ଟସରେ ଲେଖିବେ। କମେଣ୍ଟସରେ କ'ଣ ଲେଖିବେ ପିଲାମାନେ, ସର୍ଟରେ ତାର ସାରାଂଶ ଲେଖିବେ କ'ଣ ହେଇଥିଲା। ତ ତୁମେ ଜାଣିଛ ଯେଉଁ ଶୁଣ୍ପୁ ରେଖା ରାବଣର ଭଉଣୀ, ବନରେ ଦେଖା ହେଲେ, ପଞ୍ଚବଟୀ ବନରେ ସେ ଭ୍ରମଣ କରୁଥିଲେ, ସେ ସମୟରେ ରାମଙ୍କୁ ଦେଖା ହେଲେ ଏବଂ ରାମଙ୍କ ଯେଉଁ ବୀରତ୍ୱ ଦେଖି ଏବଂ ସୁନ୍ଦର ଦେଖି ସେ ତାଙ୍କୁ ବିବାହ କରିବା ପାଇଁ ପ୍ରସ୍ତାବ ଦେଲେ। ତ ଇଏ ତ କହିଲେ ଯେ ମୁଁ ବିବାହ ହେଇସାରିଛି, ମୋର ସାନ ଭାଇ ଲକ୍ଷ୍ମଣ ଆହୁରି ସୁନ୍ଦର, ମୋଠୁ ବି ଦେଖିବାକୁ ସୁନ୍ଦର। ତ ତାଙ୍କୁ ଗୋଟେ ଲେଖିକି ଦେଲେ ପତ୍ର, ବାବୁ ନାକ ଶ୍ରୀ ଯୋଗ୍ୟ ଦାନ ଦଶାକୁ ବିହର କାନନ କର ଆଲିଙ୍ଗନକୁ। ଏହା ଲେଖି ସେ ଲେଖିବାକୁ ଦେଲେ, କାହାକୁ ଦେଲେ, ଶୁଣ୍ପରେଖାକୁ ଦେଲେ, ସେ ଲକ୍ଷ୍ମଣଙ୍କ ପାଖକୁ ନେଇଗଲେ। ତ ଲକ୍ଷ୍ମଣ ଏହା ପଢ଼ି ଶୁଣ୍ପରେଖାର ନାକକୁ ଛେଦନ କରିଦେଲେ। ନାକ ହେଉଛି ନାରୀର ସୌନ୍ଦର୍ଯ୍ୟ, ନାକ ନଥିଲେ ମୁହଁଟା କେମିତି ଦେଖାଯିବ ପିଲାମାନେ, ତୁମ ନାକଟାକୁ ବନ୍ଦ କରିଦେବ, ଚେପା କରିଦେବ, ଦେଇକି ଆର୍ସିରେ ତୁମ ଚେହେରାଟା ଦେଖିବ ନା କେମିତି ଦେଖାଯିବ, ଠିକ୍ ଅଛି। ତ ନାକକୁ ଯେତେବେଳେ କାଟିଦେଲେ, ତ ସିଏ ତାଙ୍କ ଭାଇ ପାଖକୁ କାନ୍ଦି କାନ୍ଦି ଗଲେ, କାହା ପାଖକୁ ଗଲେ, ରାବଣଙ୍କ ପାଖକୁ ଗଲେ, ଠିକ୍ ଅଛି। ତ ଯେହେତୁ ରାବଣଙ୍କ କଥା ମାନିଲେ ନାହିଁ, କିଏ ମାନିଲେ ନାହିଁ, ଶୁଣ୍ପରେଖା କହିଲେ ଭାଇ ମୋ ନାକ କାଟିଦେଲେ, ଅମୁକ ଅମୁକ ଘଟଣା, ଆଉ ଗୋଟେ ସୁନ୍ଦର ସ୍ତ୍ରୀ ନାରୀ
ବନବାସରେ ରହିଛି, ସ୍ତ୍ରୀର ପ୍ରଲୋଭନ ଦେଖାଇଲେ କାହାକୁ, ରାବଣକୁ ଦେଖାଇଲେ। ତାପରେ ରାବଣ ଯୋଜନା କଲେ କେମିତି ସୀତାଙ୍କୁ ନେବେ, ନିଜର ରାଣୀ କରିବେ, ସେଥିପାଇଁ ଯୋଜନା ମଧ୍ୟ ତାଙ୍କର ସଫଳ ହେଲା। ସେ ଗୋଟେ ରାକ୍ଷସଙ୍କୁ କ'ଣ ସ୍ୱର୍ଣ୍ଣ ରୂପକ ରଙ୍ଗରେ ହରିଣ ଆକାରରେ ପଠାଇଲେ। ତ ସୀତା ସେ ହରିଣକୁ ଆଣିବା ପାଇଁ କ'ଣ କଲେ, ଅନୁରୋଧ କଲେ ରାମଙ୍କୁ, ରାମ ଆଣିବାକୁ ଗଲେ। ଲାଷ୍ଟରେ ରାମ ତାଙ୍କୁ ତୀର ମାରିଦେଇଥାଏ। ସେହି ସମୟରେ ସେ ରାମଙ୍କ ସ୍ୱରରେ ଚିତ୍କାର କରି କହିଲେ, ବଞ୍ଚାଅ ମୋତେ ବଞ୍ଚାଅ। ତ ଏହା ଶୁଣି ସୀତା ଅଧୀର ହୋଇଗଲେ, ଯାହାଫଳରେ କ'ଣ ଲକ୍ଷ୍ମଣକୁ ପଠାଇଥିବେ, ମନା ନାହିଁ ପିଲାମାନେ, ଲକ୍ଷ୍ମଣକୁ ଯେତେବେଳେ ପଠାଇଲେ ସେତେବେଳେ ଲକ୍ଷ୍ମଣ କ'ଣ ଲକ୍ଷ୍ମଣ ରେଖା ଟାଣି ଦେଇଗଲେ, କହିଲେ ଭାଉଜ ତୁମେ ଏଇ ଘର ଭିତରୁ ବାହାରିବ ନାହିଁ। ରାବଣ ତ ବହୁତ ଚାଲାକ, ସେଥିପାଇଁ ତ ତାର 10 ମୁଣ୍ଡ ନେଇକିରେ। ତ ସିଏ ବ୍ରାହ୍ମଣ ବେଶରେ ଆସିଲେ ଏବଂ ଭିକ୍ଷା ନେବା ପାଇଁ। ତ ଯାହାଫଳରେ କ'ଣ ସୀତାଙ୍କୁ ବାଧ୍ୟ କରାଇଲେ ଗାର ବାହାରକୁ ଆସିବା ପାଇଁ, ଲକ୍ଷ୍ମଣ ରେଖା ବାହାରକୁ ଆସିବା ପାଇଁ। ତାପରେ ତାଙ୍କୁ ଅପହରଣ କରି ନେଇଗଲେ, କ'ଣ ପାଇଁ ନେଲେ, ରାଣୀ କରିବା ପାଇଁ। ତଥାପି ଅନୁଗତା ହେଲେ ନାହିଁ କିଏ, ସୀତା। ରାକ୍ଷସ ପୁରୀର ବହୁତ ଦୁଃଖ କଷ୍ଟରେ ଯନ୍ତ୍ରଣା ସହି ନିଜର ଜୀବନଯାପନ କଲେ। ତାପରେ ତ ତୁମେ ଜାଣିଛ ରାମାୟଣ କଥା ପିଲାମାନେ, ରାମଚନ୍ଦ୍ର ଏବଂ ରାବଣ ଭିତରେ କେମିତି ଯୁଦ୍ଧ ହୋଇଥିଲା ଜାଣିଛ ନା ନାହିଁ। ଦେଖ, ରାମଚନ୍ଦ୍ର ମୃଗୟାରୁ ଫେରିଆସି ସୀତାଙ୍କୁ ଦେଖିବାକୁ ନ ପାଇ ଶୋକରେ ଦୁଃଖରେ ଅଧୀର ହୋଇ ନାନା ସ୍ଥାନରେ ତାହାଙ୍କର ଅନୁସନ୍ଧାନ କରିବାକୁ ଲାଗିଲେ। ଅନୁସନ୍ଧାନ ମାନେ କ'ଣ ପିଲାମାନେ, ଅନୁସନ୍ଧାନ ମାନେ ଖୋଜାଖୋଜି ଲାଗିଲେ। ରାମ ଏବଂ ଲକ୍ଷ୍ମଣ ମିଶି ଖୋଜିଲେ ସୀତାଙ୍କୁ, କିନ୍ତୁ ତାହାଙ୍କୁ ନ ପାଇବାରୁ କିସ୍କିନ୍ଦାର ରାଜା, କିସ୍କିନ୍ଦାର ରାଜା କିଏ ମନେ ରଖିବ, ସୁଗ୍ରୀବ। ସୁଗ୍ରୀବ ଏବଂ ବାଳି ଦୁଇ ଭାଇ ଥିଲେ ଏବଂ ଦୁଇ ଭାଇ ଭାଇଙ୍କ ଭିତରେ ସମ୍ପର୍କ ଭଲ ନଥିଲା, ତୁମେ ତ ଜାଣିଛ। ସୁଗ୍ରୀବଙ୍କ ସଙ୍ଗରେ ମିତ୍ରତା କରି ତାହାଙ୍କର ଅନୁଚରମାନଙ୍କୁ ସୀତାଙ୍କର ଅନୁସନ୍ଧାନାର୍ଥେ ଦେଶ ଦେଶାନ୍ତରକୁ ପଠାଇଲେ। ତ ମିତ୍ର ହେଲେ ରାମଚନ୍ଦ୍ର ଏବଂ ସୁଗ୍ରୀବ, ଯାହାଫଳରେ ସୁଗ୍ରୀବଙ୍କ ଯେଉଁ ଅନୁଚର ଥିଲେ ସୀତାଙ୍କୁ ଖୋଜିବା ପାଇଁ ପଠାଇଲେ। ସୁଗ୍ରୀବଙ୍କର ଅନୁଚର ବୀର ହନୁମାନ ଲଙ୍କା ଦ୍ୱୀପରେ ସୀତାଙ୍କର ଥିବାର ସମ୍ବାଦ ଆଣି ରାମଙ୍କୁ ପ୍ରଦାନ କଲେ। ତ ରାମ ଯାଇଥିଲେ ସୁଗ୍ରୀବଙ୍କୁ ଦେଖା କରିବା ପାଇଁ। ସୁଗ୍ରୀବଙ୍କ ସହ କ'ଣ ହେଲା, ମିତ୍ର ସ୍ଥାପନ ହେଲା, ବନ୍ଧୁ ହେଲେ, ଯାହାଫଳରେ ପରସ୍ପର ପରସ୍ପରଙ୍କୁ ସହଯୋଗ କଲେ। ବାଳିଙ୍କୁ ମାରିବାରେ ତୁମର କିଏ ସାହାଯ୍ୟ କଲେ, ରାମ। ଏବଂ ସୀତାଙ୍କୁ ଠାବ କରିବାରେ ଖୋଜିବାରେ କିଏ ସାହାଯ୍ୟ କଲେ, ସୁଗ୍ରୀବ। ତାଙ୍କ ଅନୁଗାମୀ କିଏ ଥିଲେ, ବୀର ହନୁମାନ, ଯିଏକି ଲଙ୍କାପୁରୀକୁ ଜଳାଇ ଦେଇଥିଲେ, ନେଇକି ପିଲାମାନେ ହନୁମାନଙ୍କ ଷ୍ଟୋରୀ ବି ତୁମେ ଜାଣିଛ। ତାପରେ କ'ଣ ପିଲାମାନେ, ସୁଗ୍ରୀବ ତାହାଙ୍କର ଅନୁଚରମାନଙ୍କୁ ଘେନି ରାମ ଲକ୍ଷ୍ମଣ ସେତୁ ଦ୍ୱାରା ସମୁଦ୍ର ପାର ହୋଇ ଚାରୁହର୍ମୀୟ ଶାଳିନୀ ଉପବନ ସବିତା ଲଙ୍କାପୁରୀକୁ ଅବରୋଧ କଲେ। ତାପରେ ତ ଲଙ୍କାପୁରୀରେ ସେତୁବନ୍ଧ ବାନ୍ଧିକି ପଶିଲେ ଆଉ। ତାପରେ କ'ଣ ହେଇଥିବ ପିଲାମାନେ, ଯୁଦ୍ଧ ହୋଇଥିବ ନାହିଁ, ରାମଙ୍କର ସହିତ ରାବଣଙ୍କର ଭୀଷଣ ସମର ହେଲା। ସମର କ'ଣ ପିଲାମାନେ, ସମରର ଅନ୍ୟ ନାମ ହେଉଛି ଯୁଦ୍ଧ। ଏହି ରଣରେ ରାବଣର ବିଖ୍ୟାତ ବୀରପୁତ୍ର ଇନ୍ଦ୍ରଜିତ ପ୍ରଭୃତି ମହାବୀରମାନେ ବି ନଷ୍ଟ ହେଲେ। ହେଲେ ରାବଣଙ୍କର ଯେତିକି ବୀରଯୋଦ୍ଧାମାନେ ଥିଲେ ସମସ୍ତେ ପ୍ରାଣତ୍ୟାଗ କଲେ। ପରିଶେଷରେ ରାବଣ ମଧ୍ୟ ରାମଙ୍କ ସ୍ୱରରେ ବିନାଶ ପ୍ରାପ୍ତ ହେଲା। କ'ଣ ହେଲା, ରାବଣର ମଧ୍ୟ ବିନାଶ ଘଟିଲା। ତେଣୁ ଗର୍ବ ଅହଂକାର ତୁମର କ୍ଷମତାକୁ ନେଇ କେବେ କରିବ ନାହିଁ ପିଲାମାନେ, ବୁଝିପାରୁଛ ନା ନାହିଁ ମୁଁ କ'ଣ କହୁଛି। ପରିଶେଷରେ କ'ଣ ହେଲା, ସୀତା ସତୀ ସୀତାଙ୍କର ନୟନବାରି କାଳାନଳ ପ୍ରାୟ ଲଙ୍କାପୁରୀକୁ ଭସ୍ମ କରିଦେଲା। ଯେଉଁ ଦୁଃଖ କଷ୍ଟରେ ସୀତାଙ୍କ ଆଖିରୁ ପାଣି ପଡ଼ୁଥିଲା, କ୍ରନ୍ଦନ ରୂପକ କ୍ରନ୍ଦନ କରିବା ଦ୍ୱାରା ଯେଉଁ ନୟନର ବାରି, ବାରି କହିଲେ ଆମେ ଜଳକୁ ବୁଝିବା, ତାହା ଲଙ୍କାପୁରୀକୁ ସମ୍ପୂର୍ଣ୍ଣ ଧ୍ୱଂସ କରିଦେଲା। ତ ପିଲାମାନେ ବୁଝିପାରୁଛ ନା ନାହିଁ, ଯଦି ସେ ସୀତାଙ୍କୁ ଫେରାଇ ଦେଇଥାନ୍ତେ ରାମଚନ୍ଦ୍ରଙ୍କ ପାଖକୁ, ତାହେଲେ ଲଙ୍କାପୁରୀ ଧ୍ୱଂସ ହୋଇଥାନ୍ତା କି ନା ଯୁଦ୍ଧ ହୋଇଥାନ୍ତା। ତ ବୁଝିପାରିଲ ନା ନାହିଁ ପିଲାମାନେ, ରାମ ଲକ୍ଷ୍ମଣ ସୀତାଙ୍କୁ ଘେନି ଅଯୋଧ୍ୟା ପ୍ରତ୍ୟାଗମନ କଲେ, ଫେରିଆସିଲେ। ସେମାନଙ୍କର ପ୍ରତ୍ୟାଗମନରେ ପୁରବାସୀମାନେ ଆନନ୍ଦ ଉତ୍ସବ କରିବାକୁ ଲାଗିଲେ। ଭରତ ଶତ୍ରୁଘ୍ନ ମହାନନ୍ଦରେ ରାମ ସୀତାଙ୍କୁ ଅଭ୍ୟର୍ଥନା କରି ଘରକୁ ଫେରାଇ ନେଲେ।
କୌଶଲ୍ୟା ଓ ସୁମିତ୍ରାଙ୍କର ଚକ୍ଷୁ ଆନନ୍ଦରେ ଅଶ୍ରୁବର୍ଷଣ କରିବାକୁ ଲାଗିଲା। ଅଶ୍ରୁବର୍ଷଣ ମାନେ କ'ଣ ପିଲାମାନେ କାନ୍ଦି ପକାଇଲେ। ଆଉ କୈକେୟୀ ରାମଙ୍କର ପ୍ରତି ନିଜର ଦୁର୍ବ୍ୟବହାର ବିଷୟ ସ୍ମରଣ କରି ଲଜ୍ଜିତ ହୋଇ ରହିଥିଲେ। ଭରତଙ୍କ ମା କୈକେୟୀ ତାଙ୍କ ଦ୍ୱାରା ସେ ବନବାସ ଯାଇଥିଲେ, ଯାହାଫଳରେ ତାଙ୍କ ମୁହଁ ଲଜ୍ଜିତ ହୋଇଗଲା। ରାମ ସେସବୁ ଭୁଲିଗଲେ, ଯେହେତୁ ରାମ ଜଣେ ଭଲ ରାଜା ଥିଲେ, ସ୍ୱୟଂ ଭଗବାନଙ୍କ ଅବତାର, ତେଣୁ ତାଙ୍କୁ ଏକ କଥା କ'ଣ ଅଛପା ରାମ ସେସବୁ ଭୁଲିଯାଇ ତାଙ୍କର ପାଦ ବନ୍ଦନା କରି ଯଥାଚିତ ଭକ୍ତି ପ୍ରକାଶ କଲେ। ଯେତେବେଳେ ବି ମା ରାମ ରାଜ୍ୟଭାର ଗ୍ରହଣ କରି ପ୍ରଜାମାନଙ୍କୁ ପରମ ସୁଖରେ ଲାଳନ ପାଳନ କଲେ। ଏହିପରି କିଛି ଦିନ ଗତ ହେଲା। ଉତ୍ତାରୁ ଦିନେ ରାମ ଶୁଣିଲେ ଯେ ସୀତାଦେବୀ ରାବଣ ଗୃହରେ ଥିଲେ ବୋଲି ପ୍ରଜାମାନେ ତାହାଙ୍କର ନିନ୍ଦା କରୁଛନ୍ତି। ବର୍ତ୍ତମାନ ରାମାୟଣ ଏପିସୋଡ଼ ଚାଲିଛି, ଜାଣିପାରୁଛ ତ ସମସ୍ତେ। ଦିନେ ଷ୍ଟୋରିଟା ମୁଁ କହିଦେଉଛି ପିଲାମାନେ। ଦିନେ ରାତ୍ରିରେ କ'ଣ କରୁଥିଲେ, ନଗର ପରିକ୍ରମା କରୁଥିଲେ ରାମଚନ୍ଦ୍ର ବେଶ ବଦଳାଇ। ଶୁଣିବାକୁ ପାଇଲେ ଯେ ଗୋଟିଏ ସ୍ୱାମୀ ସ୍ତ୍ରୀ କଳି ଲାଗୁଥିଲେ। ସେଇଠି କଥା ଉଠିଥିଲା ଯେ ସୀତା ରାବଣଙ୍କ ଉଆସରେ ଏତେ ଦିନ ଧରିଥିଲେ, ତ ସତୀତ୍ୱ ଉପରେ, ସୀତାଙ୍କର ସତୀତ୍ୱ ଉପରେ ଯେତେବେଳେ ପ୍ରଶ୍ନ ଉଠିଲା, ସେତେବେଳେ କ'ଣ ହେଲା, ନିନ୍ଦା କରୁଛନ୍ତି, ତ ତାଙ୍କୁ ଅତ୍ୟନ୍ତ କଷ୍ଟ ହେବ, ଦୁଃଖ ମଧ୍ୟ ହୋଇଥିବ। ସେ ଜାଣିଥିଲେ ଯେ ସୀତା ଜଣେ ଚରିତ୍ର ନିଷ୍କଳଙ୍କ, ଭଲ ନାରୀ ଥିଲେ, ସତୀତ୍ୱ ନାରୀ ଥିଲେ, ତଥାପି ପ୍ରଜାମାନଙ୍କର ଧର୍ମକୁ ପାଳନ ବା ଆଖି ଆଗରେ ଦୃଷ୍ଟିରେ ରଖି ସୀତାଙ୍କୁ କ'ଣ କଲେ, ସେ ଲକ୍ଷ୍ମଣଙ୍କୁ ବର୍ଜନ କରିଦେଲେ। ଲକ୍ଷ୍ମଣ କ'ଣ କଲେ, ସୀତାଙ୍କୁ ନେଇ ବନରେ ଛାଡ଼ିଦେଲେ। କେଉଁ ବନରେ ପିଲାମାନେ, ଯେଉଁ ବନରେ ମହର୍ଷି ବାଲ୍ମୀକି ତପ କରୁଥିଲେ, ଠିକ୍ ଅଛି, ସେଇ ବନରେ ନେଇକି ଛାଡ଼ିଦେଲେ ବାଲ୍ମୀକି ଆଶ୍ରମରେ। ସେଇ ବାଲ୍ମୀକି ମୁନିଙ୍କ ଆଶ୍ରମରେ ସୀତାଙ୍କର ଯମଜ, ଯମଜ କହିଲେ ଯାଆଁଳା ଦୁଇଟା ପୁତ୍ର ଜାତ ହେଲା, ତାଙ୍କର ନାଁ ହେଉଛି ଲବ ଓ କୁଶ। ସେମାନଙ୍କୁ ଧନୁର୍ବିଦ୍ୟା ରାଜଧର୍ମ ବିଷୟରେ ଶିଖାଇ ସେ ରାମ ସୀତାଙ୍କ ବିଷୟରେ ମହାକାବ୍ୟ ରଚନା କରି ସେମାନଙ୍କୁ ତାହା ଗାଇବାକୁ ଶିଖାଇଲେ, ରାମାୟଣ ଗାନ ଶିଖାଇଲେ। ତାପରେ କ'ଣ କରୁଥିଲେ, ଲବ କୁଶ ଅଯୋଧ୍ୟା ପ୍ରାସାଦକୁ ଯାଇ ରାମାୟଣ ଗାନ କରୁଥିଲେ, ସୀତାଙ୍କର ସତୀତ୍ୱକୁ ପ୍ରତିପାଦନ ମଧ୍ୟ କରୁଥିଲେ। ତଦନନ୍ତର ରାମଚନ୍ଦ୍ର ଅଶ୍ୱମେଧ ଯଜ୍ଞ ଅନୁଷ୍ଠାନ କରିବାକୁ ସଂକଳ୍ପ କଲେ। ଅଶ୍ୱମେଧ ଗୋଟେ ଯଜ୍ଞ, ସେ ଯଜ୍ଞ କରିବା ପାଇଁ ସଂକଳ୍ପ କଲେ। ଧର୍ମପତ୍ନୀ ବିନା ଏହି ଯଜ୍ଞ ସାଧିତ ହୁଏ ନାହିଁ ବୋଲି ତାହାଙ୍କର ପାତ୍ରମିତ୍ରମାନେ ଦ୍ୱିତୀୟବାର ବିବାହ କରିବା ନିମିତ୍ତ ବାରମ୍ବାର ଅନୁରୋଧ କରିଥିଲେ। ଯେହେତୁ ଅଶ୍ୱମେଧ ଯଜ୍ଞ ହେବ, ସେଠି ଯଦି ପତ୍ନୀ ନଥିବ ତାହେଲେ ସେ ଯଜ୍ଞ ସମ୍ପୂର୍ଣ୍ଣ ହୋଇପାରେ ନାହିଁ। ସେଥିପାଇଁ ତାଙ୍କର ପାତ୍ର ମନ୍ତ୍ରୀଗଣ, ପରିବାରଗଣ ଦ୍ୱିତୀୟ ବିବାହ କରିବା ପାଇଁ କହିଥିଲେ, ତଥାପି ସେ ବିବାହ କଲେ ନାହିଁ। ତାହେଲେ କ'ଣ କଲେ, ନା ସୀତାଙ୍କର ସ୍ୱର୍ଣ୍ଣମୟୀ ମୂର୍ତ୍ତି ଗଠନ କରି ଯଜ୍ଞାନୁଷ୍ଠାନ ଆରମ୍ଭ କଲେ। ତ ତୁମେ ତ ଜାଣିପାରୁଛ ପିଲାମାନେ, ଦେଶ ଦେଶାନ୍ତରରୁ ମୁନିଋଷିମାନେ ଆମନ୍ତ୍ରିତ ହୋଇ ଯଜ୍ଞ ସ୍ଥାନକୁ ଆଗମନ ହେଲେ। ନିମନ୍ତ୍ରଣ ହୋଇଥିଲା ମୁନିଋଷିମାନଙ୍କୁ ଦେଶ ଦେଶାନ୍ତରରୁ, ତ ସେମାନେ ନିଶ୍ଚିନ୍ତ ଭାବେ ଯାଇଥିବେ। ମହର୍ଷି ବାଲ୍ମୀକି ମଧ୍ୟ ନିମନ୍ତ୍ରିତ ହୋଇ ଲବକୁଶକୁ ସାଙ୍ଗରେ ନେଇ ଯଜ୍ଞ ସ୍ଥାନକୁ ଆସିଥିଲେ। ମହର୍ଷି ବାଲ୍ମୀକିଙ୍କ ଆଦେଶ କ୍ରମେ ଲବକୁଶ ଯଜ୍ଞ ସ୍ଥାନରେ ରାମାୟଣ ଗାନ କରିବାକୁ ଲାଗିଲେ। ତ ସେମାନଙ୍କର ମଧୁର ଗାନ ଶୁଣି ସମସ୍ତେ ମୋହିତ ହୋଇଗଲେ। ସେମାନଙ୍କର ଆବୃତ୍ତିରେ ରାମ ସୀତାଙ୍କର ରୂପ ସାଦୃଶ୍ୟ ଦେଖି ରାମ ଲକ୍ଷ୍ମଣ ବିସ୍ମିତ ହୋଇ ବାଲ୍ମୀକିଙ୍କୁ ସେମାନଙ୍କର ପରିଚୟ ପଚାରିଲେ। ଏତେ ଓଡ଼ିଆ ରାମାୟଣ ଜାଣିଛି, ରାମାୟଣ ଗାନ ମଧ୍ୟ କରୁଛି, ତ ପରିଚୟ ମାଗିଲେ, ପରିଚୟରେ କ'ଣ କହିଥିବେ। ମହର୍ଷିଙ୍କ ଠାରୁ ସୀତାଙ୍କର ସମସ୍ତ ସମ୍ବାଦ ପାଇ ରାମ ସୀତାଙ୍କୁ ଆଣିବା ନିମିତ୍ତ ଆଦେଶ ଦେଲେ। ସୀତାରାମଙ୍କର ଆହ୍ୱାନ ବାର୍ତ୍ତା ଶୁଣି ଆନନ୍ଦିତ ହୋଇ ଯଜ୍ଞ ସ୍ଥାନକୁ ଆସିଲେ। ସୀତା ମଧ୍ୟ ଫେରି ଆସିଲେ, ଯାହାଫଳରେ ଯଜ୍ଞ ସଫଳ ହେଲା। ବାଲ୍ମୀକି ସୀତାଙ୍କୁ ସଭା ମଧ୍ୟକୁ ଘେନିଗଲେ, ବାଲ୍ମୀକି ସୀତାଙ୍କୁ ନେଇ ଆସିଲେ ସଭା ମଧ୍ୟକୁ। ସୀତା ଭକ୍ତିପୂର୍ଣ୍ଣ ଅନ୍ତରରେ ରାମଙ୍କର ଚରଣ ବନ୍ଦନା କରି ଦଣ୍ଡାୟମାନ ରହିଲେ, ପାଦକୁ ବନ୍ଦନା କଲେ, ମୁଣ୍ଡିଆ ମାରିଲେ ସ୍ୱାମୀଙ୍କୁ। ତାଙ୍କର ଶିରିଷ କମଳ ସୁକୁମାର ତନୁଚିନ୍ତାରେ ଶୁଷ୍କ ଓ କୃଶ ହୋଇଛନ୍ତି ଦେଖି ରାମଙ୍କର ହୃଦୟ
ବିଚଳିତ ହେଲା। ରାମ ଜାଣିଥିଲେ ସୀତା ଜଣେ ସତୀତ୍ୱ ନାରୀ ଥିଲେ, ତଥାପି ସେ ବନବାସକୁ ପଠାଇ ଦେଇଥିଲେ। ତ ଯେତେହେଲେ ବି ସ୍ୱାମୀ ସ୍ତ୍ରୀ ନା, ତ ଦୁଃଖ ତ ଲାଗିବ। ବାଲ୍ମୀକି ସଭା ମଧ୍ୟରେ କହିଲେ, ସୀତା ଦେବୀ ପରମାସତୀ, ରାମଚନ୍ଦ୍ର ତାହାକୁ ପୁନର୍ବାର ବା ପୁନର୍ଗ୍ରହଣ କରିବାକୁ ପ୍ରସ୍ତୁତ ଅଛନ୍ତି, ପୁରବାସୀମାନେ ଏ ବିଷୟରେ ଅନୁମତି ଦିଅନ୍ତୁ। ତ ନଗରବାସୀମାନଙ୍କର ଅନୁମତି ମାଗାଗଲା। ବାଲ୍ମୀକିଙ୍କ କଥା ଶୁଣି ସାଧୁ ବ୍ୟକ୍ତିମାନେ ତଥାସ୍ତୁ ବୋଲି କହିଲେ, କିନ୍ତୁ ଅବିଶ୍ୱାସୀ କୁଟିଳ ପ୍ରକୃତିର ଲୋକମାନେ କୌଣସି ଉତ୍ତର ଦେଲେ ନାହିଁ। ଯେଉଁମାନେ କୁଟିଳ ବା ଖରାପ ମନ୍ଦ ବ୍ୟକ୍ତି ସମ୍ପନ୍ନ ଲୋକ ଥିଲେ ସେମାନେ କୌଣସି ମତ ଦେଲେ ନାହିଁ। ସୀତାଦେବୀ ଖଳ ଲୋକଙ୍କର ଅବିଶ୍ୱାସରେ ଅତ୍ୟନ୍ତ ମର୍ମାହତ ମୂର୍ଚ୍ଛିତା ହୋଇ ଭୂତଳରେ ବାତାହତ କଦଳୀ ବୃକ୍ଷ ପ୍ରାୟ ପଡ଼ିଗଲେ ଏବଂ ସହସା ପ୍ରାଣତ୍ୟାଗ କଲେ। ସେ ପାତାଳରେ ପଶିଗଲେ ପିଲାମାନେ, ଯେହେତୁ ଲୋକମାନଙ୍କର ସହମତି ମିଳିଲା ନାହିଁ, ସେ କ'ଣ କଲେ ଶେଷରେ ପାତାଳରେ ପଶିଗଲେ। ଏଥର ଶ୍ରୀରାମ ଘୋର ଦୁଃଖରେ କିଛି କାଳ ସଂସାରରେ ରହି ମାନବଲୀଳା ସମ୍ବରଣ କଲେ। ସମ୍ବରଣ ଅର୍ଥ ମୃତ୍ୟୁବରଣ ହେଲା, ତ୍ୟାଗ କଲେ। ତ ପିଲାମାନେ, ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା ଲାଇକ୍ ଏବଂ କମେଣ୍ଟସ୍ ମାଧ୍ୟମରେ ନିହାତି ଭାବରେ ଜଣାଇବେ। ତତ୍ସହିତ ନିଜର ସାଙ୍ଗସାଥିମାନଙ୍କୁ ବହୁଳରୁ ବହୁଳ ଭାବରେ ସେୟାର କରିଦେବେ। ତ ରାମାୟଣ କଥା ପ୍ରାୟତଃ ତୁମେ ଜାଣିଛ, ଟିଭିରେ ଦେଖୁଛ, ସିରିଏଲ୍ରେ ଦେଖୁଛ, ଜେଜେମା ଜେଜେବାପାଙ୍କ ଠାରୁ ନିହାତି ଭାବରେ ଶୁଣିଥିବ। ତ ଏଇ ଯେଉଁ ଷ୍ଟୋରିଟା ଦେଇଛି ସୀମିତ ମାତ୍ର, ଏହାଠାରୁ ଅନେକ ଏବଂ ବହୁତରୁ ବହୁତ ତୁମେ ସବୁକିଛି ଜାଣିଛ। ତେଣୁ ଏହି ବିଷୟର ସମସ୍ତ ପ୍ରଶ୍ନର ଡାଉଟ୍ କ୍ଲିଅର୍ ହୋଇଯାଇଥିବ। ଏବଂ ଯେକୌଣସି ପ୍ରଶ୍ନ ପଢ଼ୁନା ନା କାହିଁକି, ଷଡ଼ାର୍ଥ ପଢ଼ୁ, ତୁମର ଲଙ୍ଗ୍ କ୍ୱେଶ୍ଚିନ୍ ପଢ଼ୁ, ସର୍ଟ କ୍ୱେଶ୍ଚିନ୍ ପଢ଼ୁ, ଏହି ବିଷୟର ଯାହା ବି ପଢ଼ୁ, ଆପଣ ନିଶ୍ଚିନ୍ତ ଭାବେ ଆରାମରେ କରିପାରିବେ ଏବଂ ଠିକ୍ ହିଁ କରିବେ, ଏଇଟା ଆମର ବିଶ୍ୱାସ। ଧନ୍ୟବାଦ। ଜୟ ଜଗନ୍ନାଥ।